ବର୍ଷେ ହେଲା ପୁଅର ଖୋଜ ଖବର ନାହିଁ। ମଥୁରା ଯାଇଥିଲା ଦାଦନ ଖଟିବାକୁ, ହେଲେ ଆଉ ଘରକୁ ଫେରିନି। ଲକଡାଉନ ସମୟରେ କୋରାପୁଟ କାକିରି ଗୁମା ଥାନା ଅଧୀନ ଦମକଗୁଡ଼ା ଗ୍ରାମର ବାଙ୍କ ଦିଶାରୀଙ୍କୁ ମଥୁରାରେ ଛାଡ଼ି ଗାଁର ଆଉ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ସେମାନଙ୍କୁ ଦେଖି ବିଚଳିତ ହୋଇଥିଲେ ବାଙ୍କଙ୍କ ପରିବାର ଲୋକେ, ହେଲେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ସାଙ୍ଗସାଥୀ। ପରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ କାକିରି ଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଗତ 22 ତାରିଖକୁ ବାଙ୍କ ନିଖୋଜ ହେବାର ବର୍ଷେ ପୂରିଲାଣି। ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା କାକିରି ଗୁମା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନି କି ସାଙ୍ଗରେ ନେଇଥିବା ଦଲାଲକୁ ତଦନ୍ତ ପରିସରକୁ ଆଣୁନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆମର ପୁତ୍ର କରିଥିଲା ବାବୁଲା ଜାଣି ଡାକି ନେଲା କାମ ଯିବା ବୋଲିକରି, ଆମେ ମିଶା ଘରେ ନଥିଲୁ। ମୁଁ ଗୋଟେ ଗାଁ ଯାଇଥିଲି, ମୋର ମା ହେ ଗାଁ ଯାଇଥିଲା, ତାକୁ ସୁତରାଇକରି ନେଇକିନା ମଥୁରା କାମ ନେଲା। କାମ ନେଇକିନା 6ଟା ପିଲା ଗଲେ, 5ଟା ପିଲା ଆଇଲେ ମୋର ପୁଅକୁ ଛାଡ଼ିକରି ପଳାଇଲା। କି ପାଇଁ ଛାଡ଼ି ଆଇଲୁ ବାବୁ ଆମର ପୁଅକୁ? କେଉଁଠି ଅଛି ବୋଲି ବାବୁ, ତୋର ମା ପିଲାକୁ କାଇଁ ପଡ଼ାଇ ଯାଇଛୁ କି ମାରି ଯାଇଛୁ କି? ସେ ଜବରଦସ୍ତି କହିଲା ଆଜ୍ଞା, ତିନି ଥର ଗଲେ ତିନି ଥର ମିଶା କହିଲା ଲାଗି ଥାନାରେ ଏଫଆଇଆର ଦେଶରେ ବାବୁ ଖୋଜି କରି ଆଣ, ଖୋଜି ଆଣିଲା ନାହିଁ ଲାଗି ମୁଇଁ ସରପଞ୍ଚ ଧରିକିନା କାକିରଗୁମା ଥାନାରେ ଗଲି, ଏଫଆଇଆର ଦେଲି। ଏଫଆଇଆର ଦେଲେ କାକିରଗୁମା ଥାନା ମିଶା ଶୁଣିଲା ନାହିଁ, ଆଉ ଲେବର ଅଫିସରେ କରେ ବାବୁ ଏ କହିଲା ସେ କହିଲା, ତାର କଥା ଧରିକରି ଆମେ ଗରିବ ଲୋକ କିଛି ଜାଣୁନା। କୋରାପୁଟରେ ଗଲି, କୋରାପୁଟ ବି ଲେବର ଅଫିସରେ ଏବେ ଏଫଆଇଆର ଦେଲି ନା କିଏ ଶୁଣିଲେ ନାହିଁ ଆଜ୍ଞା, କିସ କରିବି? ଆମେ ବୁଢ଼ା ବୁଢ଼ୀ ଲୋକ, କାମ କରିପାରୁ ନାହିଁ, ଧାନ କରିପାରିବୁ ନାହିଁ, କୌଣସି କରିପାରିବୁ ନାହିଁ, ଗୋଟେ ପିଲା ପାଇଁ ଆମେ ଏତେ ଚିନ୍ତା। ତୁମକୁ କ୍ଷମା କରୁଛି ସରକାର ଆଜ୍ଞା, ତୁମେ ଏକ ଆମର ମା ବାପା, କୋଟି ନମସ୍କାର। ଆମର ପୁତ୍ରକୁ ଟିକେ ଦେଖାଇଦେଲେ ହେଲେ ଭଲ ରହିତା। ବାଙ୍କ ଦିଶାରୀ ଘରର ଏକମାତ୍ର ରୋଜଗାରିଆ ପୁଅ। ପୁଅ ଗଲା ପରଠୁ ବର୍ଷେ ହେଲା ଘରେ ଚୁଲି ବି ଚଳୁନି। ଏମିତି ଦିନ ରାତି କାନ୍ଦି କାନ୍ଦି ଚାହିଁ ବସିଛନ୍ତି ବାପା ମା। କେଉଁଠି ହଜିଯାଇଛି କିମ୍ବା ଆଉ କିଛି ଦୁର୍ଘଟଣା ଘଟିଛି ତାହା ଜଣା ନାହିଁ, ତଥାପି ମା ମନ ତ ପୁଅର ଫେରିବା ବାଟକୁ ଚାହିଁ ରହିଛି। ସେ ଥିଲା ଏକମାତ୍ର ଗୋଟେ ରୋଜଗାର ତାଙ୍କର ପରିବାର ପାଇଁ। ସେ ସିଆଡ଼େ ରହିଯିବା ପରେ ତାଙ୍କର ମା ବାପା କାନ୍ଦି କାନ୍ଦି ରହୁଛନ୍ତି, ତାଙ୍କର ଘରେ ଚୁଳି ଜଳୁନାହିଁ। ମୋ ତରଫରୁ ଯେତିକି ସମ୍ଭବ ସେତିକି ଥାନାକୁ ବି ଜଣାଇଥିଲି, ଲେବର ଅଫିସକୁ ଯାଇଥିଲୁ, ହେଲେ ବି ତାର ଖୋଜ ଖବର ଆଜି ଯାଏ ମିଳିନାହିଁ। ହେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ପିଲା କେଉଁଠି ଅଛି ସେଇଟା ଖୋଜ ଖବର ସନ୍ଧାନ କରିକି ତାଙ୍କର ବାପା ମାଆଙ୍କୁ ହସ୍ତାନ୍ତର କଲେ ଭଲ ହେଇଥାନ୍ତା ବୋଲି ଆଶା କରୁଛି। 6 ଜଣ ସହିତ ମିଶିକି ସେ ବାଙ୍କ ଦିଶାରି ସେ କାମ କରିବାକୁ ହରିୟାଣାର ଗୋଟେ ରେଲୱେ କାମ କରିବାକୁ ଯାଇଥିଲେ। ସେଠୁ ସିଏ 6 ଜଣ ସେ ଶୋଇଥିଲା ବେଳେ ବାଙ୍କ ଦିଶାରି କାହାକୁ କିଛି ନ ଜଣାଇକିରି ସେ କୁଆଡ଼େ ସେଠୁ ପଳାଇ ଯାଇଥିଲେ। ତାପରେ ସେମାନେ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେନି। ତାପରେ ସେ ଗୋଟେ ଦିନ ସେ ତା ଭାଇକୁ ଫୋନ୍ କରି ଜଣାଇଲା ଯେ ମୁଁ ରାଜସ୍ଥାନରେ ଗୋଟେ ହୋଟେଲରେ କାମ କରୁଛି, ଏତିକି ଖବର ଅଛି। ସେ ରାଜସ୍ଥାନର କେଉଁଠି ଅଛି କ'ଣ ଅଛି କିଛି ଜଣାପଡ଼ୁନି, ତେଣୁକରି ଆମେ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିଥିଲୁ ଯେ ତୁମେ ଯାଇକି କାକିରିଗୁମା ଥାନାରେ ଯାଇକି ତୁମେ ଅଭିଯୋଗ କର। ଦେଖିବାକୁ ବାକି ରହିଲା କାକିରିଗୁମା ପୋଲିସ ବାଙ୍କ ଦିଶାରୀଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁଛି ନା ଅସହାୟ ପରିବାର ସେମିତି ଲୁହରେ ନିଜ ଦିନ କାଟୁଛି। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ସହ ନାରାୟଣ ପାଟଣାରୁ ବଂଶୀଧର ହଲୱାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।